ତଳକିଆରେ ନୂତନ ପଞ୍ଚାୟତ ସ୍ତରୀୟ ଏସ୍ଏଚ୍ଜି ସଂଘ ଉଦ୍ଘାଟିତ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ପଞ୍ଚାୟତରେ ଓଡ଼ିଶା ଜୀବିକା ମିଶନର ପଞ୍ଚାୟତ ସ୍ତରୀୟ କାର୍ଯ୍ୟାଳୟ ଉନ୍ମୋଚିତ ହୋଇଯାଇଛି। ଓଡ଼ିଶା ଜୀବିକା ମିଶନର ଔପଦା ବ୍ଲକ ପ୍ରକଳ୍ପ ସଂଯୋଜକ ତ୍ରିଲୋଚନ ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଳକିଆ ପଞ୍ଚାୟତ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ସୁମତି ମହାନ୍ତିଙ୍କ ସହଯୋଗରେ ଏକ ସଭା ଆୟୋଜନ କରାଯାଇଥିଲା। ତଳକିଆ ପଞ୍ଚାୟତର ରାଜୀବ ଭବନରେ ଗୋଟିଏ ଗୃହରେ କାର୍ଯ୍ୟାଳୟ ଆରମ୍ଭ କରାଯାଇଛି। ଏହି ଶୁଭ ଉଦ୍ଘାଟନରେ ତହସିଲଦାର ପୀତାମ୍ବର ଭୋଇ, ଔପଦା ଥାନା ଆଇଆଇସି ବିଶ୍ୱଜ କୁମାର ରାଉତରାୟ, ସିଡିପିଓ ସୌଭାଗ୍ୟ ରାଉତ, ସରପଞ୍ଚ ମଧୁସୂଦନ ମଲ୍ଲିକ, ସମିତି ସଭ୍ୟ ଅଶୋକ କୁମାର ପ୍ରଧାନ, ବିପିସି ବେଞ୍ଜିର ଗାନ୍ଧୀ, ବିଏଲ୍ଏସ୍ ରତିକାନ୍ତ ଜେନା, ବିପିସିଏ ନରେନ୍ଦ୍ର ମାଝୀ, ପ୍ରମୋଦ କୁମାର ରାଉଳ ଉପସ୍ଥିତ ରହି ମହିଳାମାନଙ୍କ ପାଇଁ ଜୀବିକା ମିଶନର ସ୍ଥାୟୀ ଗୃହ ଶୁଭ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ବେଳେ ସମସ୍ତ ସିଆର୍ପି ଏବଂ ଏମ୍ବିକେ ମାନେ ଉପସ୍ଥିତ ରହି ଖୁସି ବ୍ୟକ୍ତ କରିଥିଲେ। ମହିଳାମାନଙ୍କ ପାଇଁ ସରକାର ନେଉଥିବା ବିଭିନ୍ନ ପଦକ୍ଷେପ ମହିଳାମାନଙ୍କ ପାଇଁ ସହାୟକ ହେବା ସହିତ ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ତହସିଲଦାର ପ୍ରକାଶ କରିଛନ୍ତି। ଔପଦାରୁ ମିହିର କୁମାର ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।